जय जगन्नाथ महाप्रभु श्री जगन्नाथं पवित्र रथ विधि विधान आरंभ होईल महाप्रभु श्री जगन्नाथ प्रभु बलभद्र ओ देवी सुभद्रा रत्न सिंहासन को छाडी बडदांड लक्षाधिक भक्त प्रत्यक्ष दर्शन देवे रथयात्रा जात्रा बेळ आध्यात्मिक और सांस्कृतिक संस्कृतिक परंपर समोर रे लक्षाधिक श्रद्धाळूं समागम होव ରଥ ଭିଡ଼ିବା ପାଇଁ ବଡ଼ଦାଣ୍ଡ ଜନସମୁଦ୍ରରେ ପରିଣତ ହେବ ରଥଯାତ୍ରାର ଅବସରରେ ଲୋକମାନେ ପ୍ଲାଷ୍ଟିକର ଉପଯୋଗକୁ ବି ବଢ଼େଇବେ ଆଜି ସମୟରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ଏକ ବଡ଼ ସମସ୍ୟା ଭାବେ ଆମ ସାମ୍ନାରେ ଠିଆ ହୋଇଛି ଲୋକମାନଙ୍କ ଦ୍ୱାରା ବ୍ୟବହୃତ ଭୋଗ ଓ ଫୁଲ ପାଇଁ ଜରି ବ୍ୟବହାର କରୁଛନ୍ତି ପାଣି ବୋତଲ पानी, तथा अन्न्य खाद्य सामग्री को नापाई सिंगल यूज प्लास्टिक अत्यधिक व्यवहार हो रथ बेले यार व्यवहार जो जोठ जनता आसबे लोक मैंने आसवे भक्त मैंने आसबे आम अजाणत यार व्यवहार को भी बढ़ई दे था यार कु प्रभाव पड़े द्वारा आमर जलाशयगुड़िक आमर जीवजुनेजाणत खाद्य भाविकी तुम पेट को भी नहीं जाती यार एक सैकलिकल नेगेटिव इम्पैक्ट आम परेशर आसी थाए आ बंद करने हुए तो पूरा संभव ही पाए, किंतु गोटे ସର୍ବମତ ଆସିବା ଆରମ୍ଭ ହୋଇଛି ଧୀରେ ଧୀରେ ଆମ ଦେଶରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ମାନେ ପତଳା ପ୍ଲାଷ୍ଟିକର ୟୁଜ୍କୁ କମେଇବା ପାଇଁ ପଡ଼ିବ ଥରେ ୟାକୁ ୟୁଜ୍ କଲା ପରେ ପୁଣି ୟାକୁ ଏକାଠି କରିକି ରିସାଇକେଲ ଆଉ ରିୟୁଜ୍ ପାଇଁ ବ୍ୟବସ୍ଥା ତିଆରି କରିବା ପାଇଁ ପଡ଼ିବ ଆମ ପରିବେଶକୁ ସ୍ୱଚ୍ଛ ଓ ସୁରକ୍ଷିତ ରଖିବା ପାଇଁ ଆମ ସମସ୍ତଙ୍କୁ ସଂକଳ୍ପ ନେବା ପାଇଁ ପଡ଼ିବ ମୁଁ ଭାବୁଛି ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଅବସରରେ ମହାପ୍ରଭୁଙ୍କ ପ୍ରତି ଆମ ମନରେ ଥିବା ସମର୍ପଣ ଭକ୍ତି ଭାବ ଆଉ ନିଷ୍ଠାର ବ୍ୟବହାରିକ ରୂପ ହେବା ଦରକାର ଆମେ ପରିବେଶକୁ କେମିତି ସୁରକ୍ଷିତ ରଖିବା